ବେଳେବେଳେ ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ଆକ୍ଟିଭିଟିଜ୍ କରିକି ବହୁତ ହେକ୍ଟିକ୍ ଫିଲ୍ କରୁ, ବହୁତ ହେଭି ଫିଲ୍ କରୁ। ସେତେବେଳେ ବ୍ରେକ୍ ନେଇକି କୁଆଡ଼େ ଯିବା କଥା। ତ ମୁଁ ଭାବିଲି ଟିକେ ନୟାଗଡ଼ ବୁଲିବାକୁ ଯିବି। ନୟାଗଡ଼ର କୋଟଗଡ଼ ପାର୍କ ବହୁତ ଫେମସ୍। ସେଥିପାଇଁ ମୁଁ ସକାଳୁ ଉଠି ଗାଡ଼ି ଧରି ବାହାରିଗଲି ସିଧା ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନରେ ବହୁତ ସମୟ ୱେଟ୍ କଲି। ତାପରେ ଆସିଗଲା ମୋ ବସ୍। ମୁଁ ବସ୍ରେ ବାହାରିଗଲି, ସାଙ୍ଗ ଘରକୁ ଗଲି। ତାପରେ ଆମେ ଖାଇ ପିଇ ବାହାରିଗଲୁ କୋଟଗଡ଼ ପାର୍କକୁ। ଆପଣ ଦେଖିପାରୁଥିବେ କୋଟଗଡ଼ ପାର୍କ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲାଇଟିଂ ଥିଲା। ଫଟୋ ଆପଣ ବହୁତ ବଢ଼ିଆ ସେ ଉଠେଇ ପାରିବେ, ମ୍ୟୁଜିକକୁ ଏନ୍ଜୟ କରିପାରିବେ। ଆମେ ସାଙ୍ଗମାନେ ସେଇଠି ବହୁତ ବୁଲିଲୁ, ଫଟୋ ଉଠେଇଲୁ, ମ୍ୟୁଜିକ୍ କଲୁ। ଏଇ ଛୋଟ ପିଲାକୁ ଦେଖିପାରୁଥିବେ, ଆ ସାଙ୍ଗରେ ମୁଁ ବହୁତ ଡ୍ୟାନ୍ସ କଲି। ମୋତେ ଲାଗେ ଇଏ ମୋର ଛୋଟବେଳର ରିଫ୍ଲେକ୍ସନ୍ ବୋଲି। ତ ମୁଁ ଭାବୁଥିଲି ନିଜକୁ ପୁଅ, ସେ ନିଜକୁ ଭାବୁଥିଲା ପୁଅ। ଏମିତି ହେଇକି ଆମେ ଡ୍ୟାନ୍ସ କଲୁ, ଫଟୋ ଉଠେଇଲୁ। ତାପରେ ଧୁରନ୍ଧରର ଯେଉଁ ଲାଟେଷ୍ଟ ମଡ଼େଲ୍ ଅଛି, ଟିକେ ଭିଡ଼ିଓସ୍ କଲୁ। ତାପରେ ଆଉ ଟିକେ ଗୋଟେ ଭଉଣୀଟେ ଥିଲା, ତା ସାଙ୍ଗରେ ଆମେ ଟିକେ ଫଟୋ ଉଠେଇଲୁ, ଟିକେ ଷ୍ଟାଇଲ୍ ମାରିଦେଲୁ। ଲୋକମାନେ ଅନଉଥାନ୍ତି, ବଟ୍ ତାକୁ କେୟାର ନ କରିକି ଆମେ ଫଟୋ ଉଠେଇଲୁ। ଲାଇଟିଂକୁ ବହୁତ ଭାବରେ ଏନ୍ଜୟ କଲୁ। ସତରେ ଏତେ ବେଳେବେଳେ ଯେତେବେଳେ ହେକ୍ଟିକ୍ ଲାଗେ, କାହାକୁ ୱେଟ୍ ନ କରିକି ଆପଣ ନିଜେ ଏକୁଟିଆ କୌଣସି ବି ଜାଗାକୁ ବାହାରି ଯାଆନ୍ତୁ। ଟିକେ ନିଜକୁ ହାଲକା ଫ୍ରି ହେବ, ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେବ। ତାପରେ ଆପଣ ରିଟର୍ନ ବ୍ୟାକ୍ କଲେ ଯେଉଁ କାମଟା ଆପଣଙ୍କର କରିବାର ଥିବ, ଏଗେନ୍ କରିପାରିବ। ଆଉ thank you ମୋତେ ଏତେ ସୁନ୍ଦର ସର୍ଭିସ୍ ତୁମ ଘରେ ଦେବାରୁ ଆଉ ମୋ ଡେଟାକୁ ବହୁତ ସୁନ୍ଦରରେ ବହୁତ ସୁନ୍ଦର କରିଥିବାରୁ। ମୋତେ ବହୁତ ଭଲ ଲାଗିଲା। ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ବି କେବେ ଯଦି ସମୟ ମିଳୁଛି, କୋଟଗଡ଼ ପାର୍କ ଯାଆନ୍ତୁ, ସେଠି ବୁଲନ୍ତୁ। ଆଉ ଟିକେ ଆମ ବହୁତ ଜର୍ଣ୍ଣି ତ ସାରା ଜମା ବି ଏନ୍ଜୟ କରନ୍ତୁ। ସରୁନଥିଲା। ଆମେ ଆହୁରି ଆହୁରି ଡ୍ୟାନ୍ସ କରୁଥିଲୁ, ମାନେ ଏକ୍ସଟ୍ରା ଲେଭେଲରେ ଯାଇକି ନାଚୁଥିଲୁ। ମନ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, କିଛି ଆଉ କହିପାରୁନଥିଲି। ବାସ୍ ଡ୍ୟାନ୍ସ ହିଁ କରିବାର ଥିଲା, ଆଉ କିଛି ନାହିଁ। ଆପଣ ଦେଖିପାରୁଥିବେ ଭିଡ଼ିଓରେ ଆମେ କେମିତି ଦୁଇ ଜଣ ଡ୍ୟାନ୍ସ କରୁଛୁ। କପିରାଇଟ୍ ପାଇଁ ମୁଁ ମ୍ୟୁଜିକ୍ଟା ପକାଇ ପାରୁନି, ବଟ୍ ଷ୍ଟିଲ୍ ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣ ମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ସାଇଡ଼୍ରେ ଗୋଟେ ଖେଳଣାଟେ ଥିଲା, ଏମିତି ଥିଲା। ମୁଁ ତ ଛୋଟବେଳେ ଏଇଟାକୁ କେବେ ଚଢ଼ିନି, କିନ୍ତୁ କେଉଁମାନେ ଛୋଟବେଳେ ଚଢ଼ିକି ଖେଳିଛ, ସେମାନେ କମେଣ୍ଟ କର କି ଛୋଟବେଳେ କେଉଁମାନଙ୍କର ଇଚ୍ଛା ଥିଲା, ଖେଳି ପାରିନ, ଆଉ ଏବେ ଖେଳି ଆଉ ଚାହିଁଲେ ବି ଆଉ ସେମାନେ ଆଲାଉ କରୁନାହାନ୍ତି। କ'ଣ କରିବା, ଭାଗ୍ୟ ଖରାପ। ତାପରେ ପୁଣି ଆମେ ପୁରା ଘିରି ହେଇକି ଚାରିଆଡ଼େ ବୁଲିଦେଲୁ। ଚାଲିକି ଉପର ଟପ୍ ଫ୍ଲୋର୍କୁ ଗଲୁ। କହିଲେ ଯାହା ବି ହେଇଯାଉ, ଯେତେ ବି କଷ୍ଟ ହଉ, ଆମେ ଉପରକୁ ଯିବୁ। ଆଉ ଉପରରୁ ତାର ନଜରିଆଟା କିଛି ଏମିତି ଦେଖାଯାଉଥିଲା, ପୁରା ଲାଇଟନିଂ, ପୁରା ଲାଇଟନିଂ। ଆଉ ପିକନିକ୍ ପାଇଁ ଲୋକମାନେ ବହୁତ ମାତ୍ରାରେ ସେଠିକି ଆସୁଥିଲେ, ପୁରା ଭର୍ତ୍ତି ହେଇକି ଥିଲେ। ସବୁ ପ୍ରକାର ଫ୍ୟାସିଲିଟିସ୍ ମିଳୁଥିଲା। ଆମେ କିଛି ଫଟୋଜ୍ ନେଲୁ, ଭିଡ଼ିଓ ନେଲୁ, ସେଲ୍ଫି ନେଲୁ। ତାପରେ ପୁଣି ଆମେ ରିଟର୍ନ କରିକି ପଳେଇ ଆସିଲୁ। Thank you.